ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗରମଣି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଲିମ୍ବ ଫୁଲ ଆଉ ପତ୍ର ତା'ର ଗୋଟେ ରେସିପି। ସେଥିପାଇଁ ମୁଁ ଏଠି ସେ ଲିମ୍ବ ଫୁଲ ପତ୍ର ଗୋଟେ ଦିନ ଆଗରୁ ଶୁଖେଇକି ରଖିନେଇଥିଲି। ତାକୁ ଫାଷ୍ଟ ଭାଜି ନେବି। ଭାଜିବା ଦ୍ୱାରା ଆମର ଏଠି ତା'ର ପିତାଂଶ ଟିକେ କମିଯିବ। ଆଉ ଲିମ୍ବ ପତ୍ର ନ ଭାଜିଲେ ଆପଣ ତାକୁ ଡାଇରେକ୍ଟ ଖାଇପାରିବେନି, ମାନେ ଭଲ ସ୍ମେଲ୍ ବି ଆସିବନି, ପିତା ଜୋର ଲାଗିବ। ମୁଁ ଏଠି ତାକୁ 2ରୁ 3 ସେକେଣ୍ଡ ଭଲ ରେଡ଼୍ କରିକି ଭଲସେ ଭାଜି ନେଇଛି। ଏବେ ତାକୁ ଖୋଲି ନେବି। ସେଇ କଡ଼େଇରେ ମୁଁ ଏଠି କିଛି ତେଲ ଆଡ଼୍ କରିନେଲି। ସେଥିରେ ଆଡ଼୍ କରିଦେବି ଗୋଟା ଜିରା ଆଉ ଶୁଖିଲା ଲଙ୍କା। ତାପରେ ଏଠି ଆଡ଼୍ କରିଦେଲି ମୁଁ ପିଆଜ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଟିକେ ଭଲସେ ଫ୍ରାଏ କରିନେଲା ପରେ ମୁଁ ସେଥିରେ ଆଡ଼୍ କରିଦେବି ଟମାଟୋ। ଏଠି ମୁଁ ଟମାଟୋ ଆଡ଼୍ କରିଦେଇଛି। ଟମାଟୋ 2ରୁ 3 ସେକେଣ୍ଡ ଟିକେ ଭାଜିଲା ପରେ ସେଇଟା ଆଡ଼୍ କରିଦେବି ମୁଁ ଏଠି ହଳଦୀ, ଲଙ୍କା ପାଉଡ଼ର ଆଉ ଲୁଣ, ଯେଉଁଟାକୁ ମୁଁ ଦେଖେଇ ପାରିନି। ସେଥିରେ ଆଡ଼୍ କରିଦେଲି କାଟିକି ରଖିଥିବା ବାଇଗଣ। ତାକୁ ମୁଁ ଭଲସେ ଭାଜି ନେଲା ପରେ, ଟିକେ 2ରୁ 3 ସେକେଣ୍ଡ ଭାଜିଛି, ତାପରେ ଏଠି ପାଣି ଆଡ଼୍ କରିକି ତାକୁ ସିଝିବା ପାଇଁ କଭର୍ କରିକି ପୁଣି 2ରୁ 3 ସେକେଣ୍ଡ ଛାଡ଼ିଦେବି। ଏଠି ଦେଖନ୍ତୁ, ଆମର ପାଣି ବି ସବୁ ଡ୍ରାଏ ହେଇଗଲାଣି, ଭଲସେ ପରିବା ବି ସିଝିଗଲାଣି। ତ ଏକୁ ଟିକେ ଭଲସେ ଭାଜିକି ତ ସେଥିରେ ଆଡ଼୍ କରିଦେବି ଭାଜି ରଖିଥିବା ଲିମ୍ବ ଫୁଲ ବା ପତ୍ରକୁ। ତାକୁ ଭଲସେ ଟିକେ ଭାଜି ନେଲି। ପୁଣି ଆଉ 2-3 ସେକେଣ୍ଡ ଭାଜିକି ତାକୁ ମୁଁ ଆଉ ଥରେ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପାଇଁ କଭର୍ କରିଦେବି, ଯେଉଁଟାକି ଭଲସେ ଆମର ଲିମ୍ବ ଫୁଲ ଆଉ ପତ୍ର ଆଉ ପରିବା ଭଲସେ ମିଶିଯିବ। ଏଇଠି ଆମର ଲିମ୍ବ ଫୁଲ ଆଉ ପତ୍ର ଭଲସେ ସବୁ ମିଶିଗଲାଣି ଆଉ ଆମର ଏଠି ରେଡ଼ି ବି ହେଇଗଲାଣି। ଏବେ ଚାଲନ୍ତୁ ସର୍ଭ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।